हाय फ्रेंड्स, नमस्कार। ମୁଁ ଅରୁଣ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ଆଜି ମୋ ଖାଇବାର ଅଛି ପଖାଳ ଭାତ, ଆଳୁ ପିଆଜ ଛେଚା, ଆମ୍ବୁଲ ଦଳା, ଶୁଖୁଆ ପୋଡ଼ା, ଟିକେ ରସୁଣ କଞ୍ଚା ଲଙ୍କା ସୋରିଷ ତେଲ ପକାଇ ଭଲସେ ପୁରା ମିକ୍ସ କରିଦେଇଛି, ପୁରା କୁଡ଼କୁଡ଼ିଆ ଶୁଖୁଆ ଭଜା। ଆପଣ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, କେବେ ଖାଇବା ୱେଷ୍ଟ କରନ୍ତୁନି। ଲଭ୍ ଫୁଡ୍ ହେଟ୍ ୱେଷ୍ଟ। ଚାଲନ୍ତୁ ଖାଇବା ଆରମ୍ଭ କରିବା। କୁଡ଼କୁଡ଼ିଆ ଶୁଖୁଆ ମସ୍ତ ଲାଗୁଛି। ଶୁଖୁଆ ପୋଡ଼ା ପଖାଳ ଭାତ ଆଜି ପୁରା ଉଡ଼ିଯିବ। ଆମ୍ବୁଲ ଖଟା ପଖାଳ ଭାତରେ ଶୁଖୁଆ ପୋଡ଼ା ପୁରା ମସ୍ତ ଲାଗେ। ଟିକେ ତୋରାଣି ପିଇଦବା, କି ଶାନ୍ତି।
भिडियोटी शेष पर्यटन देखिथिबारु आपण समस्त बहुत बहुत धन्यवाद। आपण समस्त आउ थे रिक्वेस्ट कर खाया वेस्ट करनी लव फूड हेट वेस्ट। आपण मैंने आंबुल शुखुआ भल लगे पखाड़ भात सहित कमेंट लिखु। बहुत बहुत धन्यवाद। थैंक यू। मजा आसला।